ଆଜିଠୁ ଆରମ୍ଭ ହେବ ନାଟମଣ୍ଡପ ମରାମତି। ହେଲେ ମରାମତି ପୂର୍ବରୁ ଦେଖାଦେଲାଣି ଦ୍ୱନ୍ଦ୍ୱ, ନୀତି ବିଳମ୍ବ ପରେ ମରାମତି କାମ ବିଳମ୍ବ ହେବା ଆଶଙ୍କା, ଅସନ୍ତୋଷ ପ୍ରକଟ କଲେ ସେବାୟତ। ମୋର ବିଶ୍ୱାସ ନାହିଁ କାଲି ଗୋଟେ ଭିତରେ କାର୍ଯ୍ୟ ହେବାର ସମ୍ଭାବନା, କାରଣ ସେମାନେ ନିଯୋଗ ମାନେ ସରବଳୁ ଆଜି ପତ୍ରିବଳୁ ନିଯୋଗ ଲେଖିକିରି ଦେଇସାରିଲାଣି ଯେ ଆମେ ସହଯୋଗ କରିବୁ ନାହିଁ, ତାଙ୍କ ସହିତ ଆଲୋଚନା କରାଯାଏ ନାହିଁ। ଆଜିଠୁ ଆରମ୍ଭ ହେବାକୁ ଯାଉଛି ଶ୍ରୀମନ୍ଦିର ନାଟମଣ୍ଡପ ମରାମତି କାମ। ଆସନ୍ତା ମାର୍ଚ୍ଚ ମାସ 19 ତାରିଖ ପର୍ଯ୍ୟନ୍ତ ଏହା ଜାରି ରହିବ। ହେଲେ କାମ ଆରମ୍ଭ ପୂର୍ବରୁ ବିଭିନ୍ନ ଦିଗକୁ ନେଇ ଦେଖାଦେଲାଣି ଦ୍ୱନ୍ଦ୍ୱ। ବନକଲାଗି ନୀତିରେ ଅହେତୁକ ବିଳମ୍ବ ଓ ପାଳିଆ ସେବାୟତଙ୍କୁ କ୍ଷତିଭରଣା ନଦେଲେ ନୀତିକାନ୍ତି ବିଳମ୍ବିତ ହେବା ସହ ନାଟମଣ୍ଡପ ମରାମତି ନିର୍ଦ୍ଧାରିତ ସମୟରେ ହେବା ନେଇ ଆଶଙ୍କା ଦେଖାଦେଇଛି। ଆଜି ରାତି 2ଟାରୁ ଦ୍ୱାରଫିଟା ପରେ ନୀତି ତ୍ୱରାନ୍ୱିତ ହୋଇ ଦ୍ୱିତୀୟ ଭୋଗମଣ୍ଡପ ପରେ ଏଏସ୍ଆଇ ଟିମ୍ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବ, ଅର୍ଥାତ୍ ଅପରାହ୍ନ 1ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଏଏସ୍ଆଇ ନାଟମଣ୍ଡପ ମରାମତି କରିବ। କିନ୍ତୁ ବୁଧବାର ବନକଲାଗି ନୀତି ସନ୍ଧ୍ୟା 6ଟାରୁ ଆରମ୍ଭ ହୋଇ ରାତି 9ଟାରେ ସରିବା ପରିବର୍ତ୍ତେ ରାତ୍ରି ପ୍ରାୟ 9:40ରେ ବନକଲାଗି ନୀତି ସମ୍ପାଦିତ ହୋଇଥିଲା। ପରେ ମହାସ୍ନାନ ପୂଜା ଶେଷ ହୋଇ ବିଳମ୍ବିତ ରାତି 1:20ରେ ସନ୍ଧ୍ୟା ଧୂପ ଶେଷ ହୋଇଛି। ରାତି 3:35ରେ ବଡ଼ସିଂହାର ଭୋଗ ଶେଷ ହୋଇ ଭୋର 4ଟାରେ ରାତ୍ରି ପହୁଡ଼ ହୋଇଥିଲା। ଗୁରୁବାର ସକାଳ 6:35ରେ ଦ୍ୱାରଫିଟା ହୋଇ ସକାଳ 7:20ରେ ମଙ୍ଗଳ ଆଳତି ନୀତି ବଢ଼ିଥିଲା। ପରେ ଭକ୍ତମାନେ ଦର୍ଶନ କରିବାର ସୁଯୋଗ ପାଇଥିବା ବେଳେ ସକାଳ 7ଟା ପର୍ଯ୍ୟନ୍ତ ଦର୍ଶନରୁ ବଞ୍ଚିତ ରହିଥିଲେ। ତେଣୁ ପାଳିଆ ସେବାୟତଙ୍କୁ କ୍ଷତିଭରଣା ଦେବା ସହ ଶୁକ୍ରବାର ରାତି 2ଟାରେ ଦ୍ୱାରଫିଟାଠାରୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ନଚେତ୍ ଶ୍ରୀମନ୍ଦିର ନୀତି ପ୍ରଶାସକ ଉପସ୍ଥିତ ରହିବାକୁ ସେବାୟତ ମହଲରେ ଦାବି ହୋଇଛି। ଗତକାଲି ବନକଲାଗିରୁ ନୀତି ବିଳମ୍ବରେ ଚାଲିଛି, ଯଦି ମୁଖ୍ୟ ପ୍ରଶାସକ ନୀତି ପ୍ରଶାସକ ଯଦି ପ୍ରଶାସନିକ ସଂସ୍ଥା ରହି ଯେମିତି ବିଭିନ୍ନ ଯାନିଯାତ୍ରା ସମୟରେ ଦୁଆର ଖୋଲିକିରି ଯଦି ନୀତି ଚଲେଇବେ ନିଶ୍ଚିତ କାଲି ଗୋଟେ ସମୟରେ ଏଏସ୍ଆଇକି ହ୍ୟାଣ୍ଡଓଭର କରିପାରିବେ କାର୍ଯ୍ୟ ପାଇଁ, ନଚେତ୍ ମୋର ବିଶ୍ୱାସ ନାହିଁ କାଲି ଗୋଟେ ଭିତରେ କାର୍ଯ୍ୟ ହେବାର ସମ୍ଭାବନା, କାରଣ ସେମାନେ ନିଯୋଗ ମାନେ ସରବଳୁ ଆଜି ପତ୍ରିବଳୁ ନିଯୋଗ ଲେଖିକିରି ଦେଇସାରିଲାଣି ଯେ ଆମେ ସହଯୋଗ କରିବୁ ନାହିଁ, ତାଙ୍କ ସହିତ ଆଲୋଚନା କରାଯାଏ ନାହିଁ। ଆଉ ଚୁଆରବଡ଼ୁ ଅଛନ୍ତି, ପତ୍ରିବଡ଼ୁ ଅଛନ୍ତି, ଖୁଣ୍ଟିଆ ମେକଅପ୍ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିକିରି ଏ କାର୍ଯ୍ୟ କରାଇବା କଥା। 2 ଦିନ ବିତି ଯାଇଥିଲେ ମଧ୍ୟ କୌଣସି ଆଲୋଚନା କରାଯାଇ ନାହିଁ। ତେଣୁକରି ଆମେ ଦେଖିବାର କଥା ବର୍ତ୍ତମାନ ଏଇ ଯେଉଁ ନିଷ୍ପତ୍ତି ନିଆଯାଇଛି ଛତିଶ ନିଯୋଗର ମନ୍ଦିର ମରାମତି ପାଇଁ ଭୀମ ଆମର କରିବା ପାଇଁ, ତେଣୁକରି ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଆମର ମୁଖ୍ୟ ପ୍ରଶାସକ ଯିଏ ଦାୟିତ୍ୱ ନେଇଛନ୍ତି ଖୁବ୍ ଶୀଘ୍ର ସେ ତାଙ୍କର ନିଜେ ରହିକରି ସେ ଦ୍ୱାର ଖୁଟିବା ବ୍ୟବସ୍ଥା କରିବେ ଏବଂ ଦ୍ୱାର ଖୁଟିଲା ଫିଟିବା ସମୟରେ ଏମିତି 2ଟାରୁ ଦ୍ୱାର ଫିଟିବ, ସେ ସେସବୁ ଜିନିଷ ଅନୁଧ୍ୟାନ ନିଜେ ରହି କରିବେ, କରିକିରି ଯେମିତି ଦ୍ୱାର ଫିଟିବ ଇଆଡ଼େ ଦର୍ଶନ ହେବ, ଭକ୍ତମାନେ ରାତି 4ଟାରୁ ଯେଉଁମାନେ ଲାଇନ୍ରେ ଆସୁଛନ୍ତି ସେମାନେ ସକାଳ ସନ୍ଧ୍ୟା 6ଟା ସୁଦ୍ଧା ଦର୍ଶନ କରି ଫେରିଯିବେ, ଏ ଖୁବ୍ ଶୀଘ୍ର ବ୍ୟବସ୍ଥା ହେଉଛି। ରିଚୁଆଲ୍ସକୁ ଆମକୁ ଫଲୋ ରଖନା ହେ କ୍ୟୁକି ଭାଇ ଆମରି ସଂସ୍କୃତି ଔର ଉସକୋ ହମ ଅଗର ସିର୍ଫ ଦର୍ଶନ ଔର ଲୋଗୋକୋ ଖୁଶ କରନେ କେ ଲିଏ ୟେ କରତେ ହଟା ଦେଙ୍ଗେ ତୋ କୋଇ ମତଲବ ନହିଁ ହେ ଫିର ଆମାରା ତୋ ହମେ କୋଶିଶ କରନୀ ଚାହିଏ କି ହମ ଜିତନା ସେ ଜିତନା ଜଲ୍ଦି ହୋ ସକେ ଆପନେ ଟ୍ରାଏ କର ସକତେ ହେ କି ଆପନେ ରିଚୁଆଲ୍ସକୋ ପ୍ରୋଟେକ୍ଟ କରେ ଔର ଜୋ ରିଚୁଆଲ୍ସ ଚଲେ ଆ ରହେ ଉନ୍ହିଁକୋ କଣ୍ଟିନ୍ୟୁ କରେ, ଆପନେ ହିସାବ ସେ ଉନ୍କୋ ଚେଞ୍ଜେସ୍ ନା କରେ ଟାଇମ୍ କେ ଆକର୍ଡିଙ୍ଗ ଜି, ଔର ଟ୍ରାଏ କରିଏ କି ଆପ ଜିତନା ହୋ ସକେ ଆପ ଫେସିଲିଟିଜ୍ ବଢ଼ା ସକେ ତାକି ଇଜିଲି ସବ ଲୋକ ଦର୍ଶନ କର ସକେ ଔର ସବକେ ଲିଏ ପ୍ରପର ରହେ। ସେପଟେ ନାଟମଣ୍ଡପ ମରାମତି ଓ ନୀତିକାନ୍ତିରେ ଅହେତୁକ ବିଳମ୍ବ ଶ୍ରୀମନ୍ଦିର ପ୍ରଶାସନ ପାଇଁ ମୁଣ୍ଡବିନ୍ଧାର କାରଣ ସାଜିଛି। ବୁଧବାରଠୁ ନୀତିରେ ବିଳମ୍ବ ଓ ଗୁରୁବାର ଭକ୍ତଙ୍କ ଦର୍ଶନରେ ବାଧା ସୃଷ୍ଟି ହେବା ଓ ନୀତିକାନ୍ତି ଅହେତୁକ ଡେରିରେ ଚାଲିବା ନାଟମଣ୍ଡପ ମରାମତି ଉପରେ ବଡ଼ଧରଣର ପ୍ରଭାବ ପକାଇବ ବୋଲି ଆଶଙ୍କା ଦେଖାଦେଇଛି। ସେପଟେ ସେବାୟତଙ୍କ ସହଯୋଗରେ ନୀତିକାନ୍ତି କିଭଳି ସରଳ ହେବ ସେ ନେଇ ସେବାୟତମାନଙ୍କ ସହଯୋଗ ଲୋଡ଼ିଛି ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିର ଭିତରେ ମରାମତି ସମୟରେ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା କରାଯାଇଛି। 7 ପାହାଚଠାରୁ ଭକ୍ତମାନେ ଡାହାଣ ପଟେ ଯାଇ ପୁନର୍ବାର ବାମ ପଟେ ଯାଇ ଜାଲିଦ୍ୱାର ଓ ଜୟ ବିଜୟ ଦ୍ୱାର ଦେଇ ପ୍ରବେଶ କରି ଭିତର କାଠ ଦର୍ଶନ କରି ବେହରଣ ଦ୍ୱାର ଦେଇ ପ୍ରସ୍ଥାନ କରିବେ। ସେହିପରି ବାହାର କାଠ ଦର୍ଶନ ପାଇଁ ମଧ୍ୟ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା ହୋଇଥିବା ଶ୍ରୀମନ୍ଦିର ନୀତି ପ୍ରଶାସକ କହିଛନ୍ତି। ବୈଠକରେ ଯାହା ନିଷ୍ପତ୍ତି ନିଆଯାଇଥିଲା ଏଏସ୍ଆଇ ତରଫରୁ କାର୍ଯ୍ୟ ଯେଉଁ କରିବେ ରିପେୟାର ମରାମତି କାର୍ଯ୍ୟଟିକୁ ନେବେ ଏବଂ ଆମକୁ 23 ତାରିଖରେ କାର୍ଯ୍ୟକ୍ରମ ଆରମ୍ଭ କରାଯିବ ଏବଂ 19 ମାର୍ଚ୍ଚ ଭିତରେ କାର୍ଯ୍ୟ ସରିବା ପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ ଏହି ସମୟରେ ଭକ୍ତମାନେ କିଭଳି ଭାବରେ ଶୃଙ୍ଖଳିତ ଦର୍ଶନ କରାଯିବ ସେଥିପାଇଁ ସମସ୍ତ ପ୍ରକାର ନିଷ୍ପତ୍ତି ନିଆଯାଇଛି 3600 ମିଟିଂରେ। ଆଉ ଏଥିରେ ଯାହା ନିଷ୍ପତ୍ତି ନିଆଯାଇଛି ଆମର ଦ୍ୱିତୀୟ ଭୋଗମଣ୍ଡପ ଅର୍ଥାତ୍ ଗୋଟାଏ ବେଳେ
सरगला कार्य रिपेयर मरामती कार्य आरंभ हो संध्या छटा पूर्व जी कम हम से बंद हो मेजर जो काम थी नाट मंडप जो कंजरवेशन कम मरामती काम जमी रूफ्रे कि पथर डिसलोकेट था फिक्स कराई सामान रहा जो आम जो क्राक बीम अच्छी ईस्टर्न पर्सन सपोर्ट सिस्टम देवा कथा जोटा कि आम आज फान निर्धारित कराला जे आम फेब्रुआरी 23 रु आम मार्च 19 मध्य तार काम कम्प्लीट करूँ आम आशा अच्छी से आज डिसाइड है आम दिन गोटे रु संध्या 7 मध्य काम प्रत्येक दिन करूँ नीति जो अनुसार हो महाप्रभुरा नीति समस्त सहयोग नहीं आम नीति को पुणी त्वरावित करके आडजस्ट कर चेषा रही आसंता काल ठार ही जमी नीति निघंट कराई छत्तीस निधि जहाँ निष्पत्ति अनुसार कम द्वितीय भोग मंडप सरलापर ही दिजाव रिपेयर 7 घंटा प्राय 7 घंटा दि जाए संध्या धूप ठार पुणी नीति चलो मान कम बंद हम संध्या धूप श्रीमंदिर बारंबार नीतिकांति विलंब हेतु भक्त दर्शन सह महाप्रभु नीतिकांति विलंब होणु आज नाट मंडप मरामती कार्य आरंभ होगा बेले समस्त सेवायत सहयोग और श्रीमंदिर प्रशासनिक अधिकारी उपस्थित न रहिले नाट मंडप मरामती कार्य बाधाप्राप्त होवार जथेष्ट आशंका रही। पुरीरु वीडियो जर्नलिस्ट गणेश दास सनातन भुई विक्रम प्रीडियांक आलोक आशुतोष और प्रियदर्शन महांती रिपोर्ट अर्गस न्यूज। मोबाइल फोन और सांगसाथी आपण पिलाटीर पाठपढ़ा और कैरियर को प्रभावित करुचि कि आपण से बिव्रत कि तेज आज ही आसतु आपण चाहूबा मन लगे संपूर्ण आवासिक स्कूल टीएससी गुरुकुल गोठपाटना भुवनेश्वर। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।